बिग ब्रेकिंग को आपन को स्वागत करछु मु दुर्गा शीर्षक गुरुत्वपूर्ण प्रसंग परी प्लस 5000 डेक्स रु विंग नुआ बोतल रे पुरणा मद ये स्लॉग आपन को मन को ए प्रश्न सृष्टि करी परे जे नुआ बोतल रे पुरणा मद कोन मु आपन काली मुख्यमंत्री जो स्पीच देछंती सीनियर आईपीएस ऑफिसर का कॉन्फ्रेंस रे से स्पीच को आपन को देखौछि तापर मु नैरेट करबि जे प्रकृत रे ये को कथा हमें कहूछु जे नुआ बोतल रे पुरणा मदर माने कौन एटी देखंतु कौन कुआई एटी कुआ जाउची जे महिला आउ शिशु सुरक्षा जो कथा कुआ जाउची ताकू नहीं के एटी मुख्यमंत्री रखी कथा कहिछंती जे क्राइम अगेंस्ट वुमेन एंड चाइल्ड रिमेन्स आवर फोकस एरिया आई हैव बी अनाउंस क्रिएशन ऑफ स्पेशल विंग इन ओडिशा पुलिस टू लुक आफ्टर ऑफेंसेस अगेंस्ट वुमेन एंड चिल्ड्रेन से कहिछंती जे महिला आउ शिशु को ऊपर हेउथिबा अत्याचार बा हेउथिबा अपराध को रोकिबा पई गोटे स्पेशल विंग हबो एवं ये महिला और शिशु मानक हम ये मुझे गोटे तथ्य देवाई चाहूँगी जे ए महिला ए जो स्पेशल विंग हम ता पूर्वर अलरेडी महिला और शिशु डेस्क अच्छी जदि राज्यर चित्र देखा ताले 537 थाना रे महिला और शिशु डेस्क अच्छी एवं प्रश्न उठू जे जदि महिला और शिशु डेस्क कम करुच्चे स्पेशल विंग्र कम कौन ए स्पेशल विंग कौन कर ये महिला और शिशु डेस्क जो रही से न्याय दे पारुछि कि पीड़िता मानू से न्याय दे पारुछि कि शिशु मानू जदि दे पारुनी ताहले स्पेशल विंग कौन कर ना ये गोटे धुआ बाण ये गोटे ललीपॉप आईपाई ये स्लॉग जे नुआ बोतल ले पुरणा मद महिला शिशु डेस्क तो दे पारुनी 537 थाना अच्छी ताहले स्पेशल विंग कौन कर जदि महिला और शिशु डेस्क ठीक भाव क्रियाशील भाव काम कर ताहले परीर माँ को कहीं न्याय मिललानी ताहले कहीं पिहूर माँ को न्याय मिललानी कहीं जो 5000 पिला निखोज अच्छा न्याय मिलूनी कहीं मालकानगिरी पुलिस कैंटीन ने जो रेप एंड मर्डर है से पीड़िता को न्याय मिललानी कहीं कुंदुली पीड़िता को न्याय मिललानी कहीं पिपिली पीड़िता को न्याय मिललानी ताहले शिशु डेस्क कि काम करुची ये कौन काम करुची जदि सीए कर ताहले ये स्पेशल विंग्र काम कौन ये केवल जो आक्रोश बढ़ुची राज्य में जो जन असंतोष बढ़ुची और परी को न्यायर जो स्वर तेजुची ताकू डाइवर्ट करने ये गोटे स्पेशल विंग्र धूआ बाण कि ये बड़ प्रश्न आसवा स्वाभाविक जदि महिला और शिशु डेस्क क्रियाशील भाव कम कर एनसीआरबी तथ्य टी नजर पकई दूँ आपन को कते सांघातिक तथ्य सामना को आसुची ये हूँ कोर्ट डिस्पोजल ऑफ क्राइम अगेंस्ट वुमेन अर्थात ये महिला निर्यातना को नहीं दंड विधान हार जातीय चित्र ये नेशनल क्राइम रिकॉर्ड ब्यूरो रो तथ्य ये तथ्य कहूँ जे ओडिशा रे महिला क्षेत्र में होता निर्यातन दंड विधान हार मात्र 10% ये सांघातिक तथ्य सामना को आसुची मात्र 10% आउ जेतेबेले कि नेशनल आवरेज होउछि 23.7% ताहले काहीं कि दंड होउनी 90% अपराधी अभियुक्त दोषी काहीं कि खसी जाउछंती कोठी प्रॉब्लम होउछि ए प्रश्नर उत्तर किए दबो एबे देखंतु शिशुंक उपरे मु आपन देखौछि ये नेशनल क्राइम रिकॉर्ड ब्यूरो रो तथ्य ये कोर्ट डिस्पोजल ऑफ क्राइम अगेंस्ट चिल्ड्रन एटी ओडिशा रे 100टा क्राइम हेले शिशु मानक उपरे मात्र 70.6% दंड विधान हार रोच ताहले ये कौन दर्शाऊँ जिते कि नेशनल आवरेज हूँ 35.2 तार हाफ होड़शार ए चिंताजनक चित्र कहीं दयाकोरी टी फुल फ्रेम रे टिके ग्राफिक्स चलांतु जे लोक जानतु जनसाधारण जानतु जे को भली भावे महिला शिशु डेस्क काम करुची ये सांघातिक चित्र सामना को आसुची एवं जो चित्र आप ग्राफिक्स देखुं एवं ये चित्र ही बयान करुची जे ये को भली भावे एठी काम करुची एवं ये तथ्य ही देख कहुची जे ये को प्रकार चित्र नियाती आपन को जो कथा मु देखौची जे राज्य रे मोट 537 थाना रे रहिची महिला और शिशु डेस्क किंतु से शिशु डेस्क को तदारख किए करुची किए तार उत्तरदायी किए किए रेस्पोंसिबल जदि गृह विभाग ताहाले 5000 पिला कुआडे गले ये 5000 पिला को कहीं खोजिक बाहर कर पारुनी गृह विभाग ये बड़ प्रश्न आसुची
ମୁଁ ଯେଉଁ ତଥ୍ୟ ଆପଣଙ୍କୁ ଦେଖାଉଥିଲି ନ୍ୟାସନାଲ କ୍ରାଇମ୍ ରେକର୍ଡ଼ ବ୍ୟୁରୋର ସେ ବି ସାଙ୍ଘାତିକ ତଥ୍ୟ ଆସୁଛି। ମୁଁ ଯୋଡ଼ି ହେଉଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି କଳାହାଣ୍ଡିରୁ ଆଇନଜୀବୀ ବିନୀତା ଦାସ। ବିନୀତା ମ୍ୟାଡ଼ାମ, ଏ ଯେଉଁ ମହିଳା ଶିଶୁ ଡେସ୍କ କଥା ଆସୁଛି, ଆପଣଙ୍କ ସହିତ ବି ଗୋଟେ ଇନ୍ସିଡେଣ୍ଟ ହେଇଥିଲା ଯେଉଁଠି ଜଣେ ସରପଞ୍ଚ ଜଣେ ଯୁବତୀଙ୍କୁ ପକ୍କା ଘର ଦେବା ପାଇଁ ମାନେ ସିଲେକ୍ସନ୍ ପାଇଁ ରିଲେସନ୍ ରଖିବା ପାଇଁ ବାଧ୍ୟ କରିଥିଲେ। ଆପଣମାନେ ଯେବେ ଏଫ୍ଆଇଆର୍ ଦେବା ପାଇଁ ଯାଇଥିଲେ ଥାନା ଭିତରେ ଆପଣଙ୍କ ଉପରେ ଆକ୍ରମଣ ହେଲା, ସେଇଠି ମହିଳା ଶିଶୁ ଡେସ୍କ କାମ କରୁଥିଲା, ସେ ପୁରା ଇନ୍ସିଡେଣ୍ଟ କ'ଣ ଥିଲା ଆଉ ଏ ମହିଳା ଶିଶୁ ଡେସ୍କକୁ ନେଇକି କ'ଣ କହିବେ ମିନ୍ତା ମ୍ୟାଡ଼ମ? ଆଜ୍ଞା, ଆମେ ଯେତେବେଳେ ରାମପୁର ସାଲେପାଲିର ସରପଞ୍ଚର କେସ୍ରେ ଯାଇଥିଲୁ, ସେଇଠି ଆମକୁ ଫାର୍ଷ୍ଟ ତ ଆମେ ଦେଖିପାରିଲୁନି କି ସେଇଠି ମହିଳା ଶିଶୁ ଡେସ୍କ ତ ନାହିଁ। ପ୍ରଥମ ଥର ତ କହୁଛି କି ମହିଳା ଶିଶୁ ଡେସ୍କ ସେଠି ଟୋଟାଲି ନାହିଁ। ଯେତେବେଳେ ଆମେ ସେ ଝିଅକୁ ନେଇକିରି ଯାଇଥିଲୁ, ସେଠାରେ ତ ଲେଡିଜ ପୋଲିସ ବି ବହୁତ କମ୍ ଥିଲେ। ଏ ମହିଳା ଆଉ ଶିଶୁ ଡେସ୍କ ଉପରେ ଯୋଉ ଗୋଟେ ଆପଣ କହିଲେ କାଲି ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି, ଏଇଟା କେବଳ କେବଳ ଗୋଟିଏ ଓଡ଼ିଶାଙ୍କୁ ଓଡ଼ିଶା ଦେଶ ଲୋକବାସୀକୁ ଖାଲି ଗୋଟିଏ ଭୂଆଁ ବୁଲେଇବା ପ୍ଲାନ୍ କରୁଛନ୍ତି, ଗୋଟିଏ ଲଲିପପ୍ ଧରେଇବା ପ୍ଲାନ୍ କରୁଛନ୍ତି। ସିଏ ଭାବୁଛନ୍ତି ଯେ ଏମିତି ମହିଳା ଶିଶୁ ଡେସ୍କ ଖୋଲିଦେଲେ ଆମେ ସବୁ ମହିଳାମାନଙ୍କର ଉପରେ ଯେତିକି ଅତ୍ୟାଚାର ହଉଛି ଆମେ ତାଙ୍କ ମାନଙ୍କର କଥା ବୁଝୁଛୁ। ଆପଣ ଯଦି ଏତେ କଥା ବୁଝୁଛନ୍ତି, ତାହେଲେ ପରୀର ହତ୍ୟା ମାମଲା ହତ୍ୟାକାରୀକୁ ଏବେ ପର୍ଯ୍ୟନ୍ତ କାହିଁକି ଆପଣ ଧରିପାରୁନାହାନ୍ତି? ଆପଣଙ୍କର ଅରୁଣ ବତୁରା ଯୋଉ ଅଛନ୍ତି ଏସ୍ଆଇଟି ତଦନ୍ତକାରୀ, ସେ କାହିଁକି ଭୁଆ ବୁଲଉଛନ୍ତି? ସେ ଏବେ ପର୍ଯ୍ୟନ୍ତ ପରୀ ହତ୍ୟା ହଉ, ଆଶୁ ହଉ, ପିହୁ ହଉ, ସେମାନଙ୍କୁ ତ ଆପଣ ଏବେ ପର୍ଯ୍ୟନ୍ତ ନିଆଁ ଦେଇପାରିଲେନି। ଏ ମହିଳା ଶିଶୁ ଡେସ୍କ କରିକି ଆପଣ କଣ ମହିଳାମାନଙ୍କୁ ନିଆଁ ଦେବେ? ଯୋଉ କଥା ଆମେ ଆପଣଙ୍କୁ ପ୍ରଶ୍ନ କରୁଛୁ ଯେ ଆପଣ ସେ ଇନ୍ସିଡେଣ୍ଟ କଥା କୁହନ୍ତୁ ଯେ ସରପଞ୍ଚ ତ ଗିରଫ ହେଲେ, ଅନ୍ୟମାନେ ଯେଉଁମାନେ ଆକ୍ରମଣ କରିଥିଲେ ତାଙ୍କ ଏଗେନଷ୍ଟ ଆକ୍ସନ ହେଲା କି? ମହିଳା ଶିଶୁ ଡେସ୍କ ସେଠି ନାହିଁ, ତାହେଲେ ମହିଳାଟିଏ ନେବା ପାଇଁ କେଉଁଠିକି ଯିବ? ଶିଶୁଟିଏ ନେବା ପାଇଁ ଯେଉଁ ନିର୍ଯାତନା ହେଉଛି, କାରଣ କନଭିକ୍ସନ୍ ରେଟ୍ ମାତ୍ର 10%, ଶିଶୁଙ୍କ କ୍ଷେତ୍ରରେ ମାତ୍ର 17.6%। ବିନୀତା ମ୍ୟାଡ଼ମ, ଆଜ୍ଞା, ଆପଣ ସତ କଥା କହିଲେ। ଯେତେବେଳେ ରାମପୁରର ସାଲେପାଲିର ସରପଞ୍ଚ କଥା ମୁଁ କହୁଛି, ଯେତେବେଳେ ମୁଁ ପୀଡ଼ିତାଙ୍କୁ ନେଇକିରି ଯାଇଥିଲି, ସେଇଠି କୌଣସି ପ୍ରକାର ମହିଳା ଡେସ୍କ ନଥିଲା। ଆମେ ଡାଇରେକ୍ଟ ଥାନା ଭିତରକୁ ଯାଇଥିଲୁ, ସେଇଠି 161 ଯୋଉଠି ଷ୍ଟେଟମେଣ୍ଟ ହୁଏ ସେଇ ଜାଗାରେ ଆମକୁ ଆକ୍ରମଣ ହେଇଥିଲା। ଯଦି ମହିଳା ପାଇଁ ସେପରେଟ କିଛି ଥାନ୍ତା, ସେମିତି ଡେସ୍କ ଥାନ୍ତା, ଯଦି ଆଗରୁ ଏମାନେ କିଛି ଏ ପ୍ରକାର ବିଷୟରେ ଭାବିଥାନ୍ତେ, ତାହେଲେ କୁନ୍ଦୁଲି ଦୁଷ୍କର୍ମ ଆଉ ହେଇନଥାନ୍ତା, ତାହେଲେ ମହିଳାମାନେ ଆଜି ପୁରା ସୁରକ୍ଷିତ ଥାନ୍ତେ। ମହିଳା ଉପରେ ଯେତିକି ଅତ୍ୟାଚାର ହଉଛି, ଶିଶୁମାନଙ୍କର ଉପରେ ଯେତିକି ଅତ୍ୟାଚାର ହଉଛି, ଏ ପ୍ରକାର କୌଣସି ପ୍ରକାର ଅତ୍ୟାଚାର ହେଇନଥାନ୍ତା। ରାମପୁରର ମୁଁ କଥା କହୁଛି, ଆପଣଙ୍କୁ ଯୋଉ ସରପଞ୍ଚ କଥା କହିଲେ, ସେଇଥିରେ ମହିଳାମାନେ ହିଁ ଯାଇକିରି ଆମକୁ ଆକ୍ରମଣ କଲେ। ଯଦି ମହିଳା ଶିଶୁ ଡେସ୍କ ସେମିତି କିଛି କାମ କରିଥାନ୍ତେ, ଯଦି ଏମାନେ ଆଗରୁ ଭାବିଥାନ୍ତେ, କାହିଁକି ଏମାନେ ଏତେ ବର୍ଷ ହେଲାଣି ଶାସକ ଦଳର ଶାସନ କରୁଛନ୍ତି, 21 ବର୍ଷ ହେଲାଣି, ଏମାନେ କଣ ଜାଣିପାରୁନଥିଲେ କି ମହିଳା ଶିଶୁ ଉପରେ ସବୁବେଳେ ଆକ୍ରମଣ ହୁଏ? ମହିଳାମାନେ କଣ ଏମାନେ ଜାଣିନାହାନ୍ତି? ମହିଳାମାନେ ସବୁଠାରୁ ଦୁର୍ବଳ ବୋଲିକିରି ଏମାନେ କହୁଛନ୍ତି? ଏମାନେ କଣ ନାରୀ ସୁରକ୍ଷା ଦଉଛନ୍ତି? ଏମାନେ କହୁଛନ୍ତି କି ମହିଳା ଶିଶୁ ଡେସ୍କ କରିବା କଥା, ଏହା କେବଳ ଭୋକା ବୋଲେ ଭୋକା ଭାବୁଛନ୍ତି ଏଠିର ଲୋକଙ୍କୁ, ନହେଲେ ଜନସାଧାରଣଙ୍କୁ ଭାବୁଛନ୍ତି ଏମାନେ ଆମେ ଏମିତି କଲେ ଏମାନେ ଆମକୁ ଏପଟେ ସମସ୍ତଙ୍କର ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଚାହୁଁଛନ୍ତି। ସେମାନେ ଭାବୁଛନ୍ତି ଏମିତି ଆମେ ମହିଳା ଶିଶୁ ଡେସ୍କ ଖୋଲିଦେଲେ ଆମେ ମହିଳାମାନଙ୍କ ପ୍ରତି ଯେତେ ଅତ୍ୟାଚାର ହଉଛି ଆମେ ରୋକି ଦେଇପାରୁଛୁ, ଆମେ ମହିଳାଙ୍କ ବିଷୟରେ କିଛି ଭାବୁଛୁ। ବିନୀତା ମ୍ୟାଡ଼ାମ କହୁଛନ୍ତି ରାମପୁରର କଥା କହୁଥିଲେ, କଳାହାଣ୍ଡିର ସେ ଇନ୍ସିଡେଣ୍ଟ, ଜଣେ ଯୁବତୀଙ୍କୁ ଜଣେ ସରପଞ୍ଚ ଏ କଥା କହୁଛନ୍ତି ଯେ ସିଲେକ୍ସନ ହବ ଯଦି ରିଲେସନ ରଖିବ, ତାକୁ ନେଇକି ତୁମ୍ବି ତୁଫାନ ବି ହେଇଥିଲା। ଆଉ ବଡ଼ କଥା ହେଲା, ବିନୀତା ମ୍ୟାଡ଼ାମ ଯେତେବେଳେ ସେ ପୀଡ଼ିତାକୁ ନେଇକି ଥାନାକୁ ଯାଇଥିଲେ, ତାଙ୍କ ଉପରେ ଆକ୍ରମଣ ହେଲା, ପୀଡ଼ିତା ଉପରେ ଆକ୍ରମଣ ହେଲା। ସରପଞ୍ଚ ହେଉଛନ୍ତି ବିଜେଡ଼ିର ପାୱାରଫୁଲ ନେତା, ଆକ୍ସନ ନେବାକୁ ହାତ ଗଲାନି ପୁଲିସର, ଆରେଷ୍ଟ ହେଲେ ସତ, କିନ୍ତୁ ଯେଉଁମାନେ ଆକ୍ରମଣ କରିଥିଲେ ତାଙ୍କ ଏଗେନଷ୍ଟ ଆକ୍ସନ ହେଲାନି। ମହିଳା ଶିଶୁ ଡେସ୍କ ସେଠି ନାହିଁ, ତାହେଲେ ଯେଉଁ 500ରୁ ଅଧିକ ଥାନା ଅଛି କେଉଁଠି ଅଛି? ଯଦି ମହିଳା ଶିଶୁ ଡେସ୍କ କାମ କରୁଛି, ତାହେଲେ କେନ୍ଦ୍ରାପଡ଼ାରେ ସେ କାଞ୍ଚନବାଳା ମ୍ୟାଡ଼ାମଙ୍କ ଉପରେ ମରଣାନ୍ତକ ଆକ୍ରମଣ ପରେ ବି ପୁଲିସ କାହିଁକି ଆକ୍ସନ ନେଲାନି? କେନ୍ଦ୍ରାପଡ଼ାର ସେ ମହିଳା ତାଙ୍କ ଛୋଟ ପିଲାକୁ ନେଇକି ଥାନା ଭିତରକୁ ଯାଇଥିବା ବେଳେ ତାଙ୍କୁ ଧକିଆ ମାରିକି ପୁଲିସ ବାହାର କରିଦେଲା, କାହିଁକି ସେତେବେଳର ଏସ୍ପି ନୀତି ଶିଖର ଚୁପ୍ ରହିଲେ? କାହିଁକି ମହିଳା ଶିଶୁ ଡେସ୍କ ଆକ୍ଟିଭଲି କାମ କଲାନି? ଏ ଉତ୍ତର କିଏ ଦେବ? କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଦେବେ କି? ଏ ଯେଉଁ 5000 ପିଲା ହଜିଛନ୍ତି ପିହୁରୁ, ପିହୁ ଯାଜପୁର ବିଞ୍ଝାରପୁରର ପିହୁ ହଜିଯାଇଛି,
ତାଙ୍କ ମାଆ ଖୋଜୁଛନ୍ତି, ମାଆର ଆଖି ଖୋଜୁଛି, କିନ୍ତୁ ପୁଲିସ ଖୋଜୁନି। ଅର୍ଗସରେ ଖବର ପ୍ରସାରଣ ହେଲା ପରେ ତତ୍ପରତା ତ ଦେଖାଉଛି କିନ୍ତୁ ପିହୁ ମିଳୁନି। ପିହୁର ମାଆ ମୋନାଲିସା ମ୍ୟାଡମ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମୋନାଲିସା ମ୍ୟାଡମ୍, ପିହୁକୁ ହଜିବାର ନିଖୋଜ ହେବାର କେତେ ମାସ ହୋଇଗଲାଣି, ଆଉ ଆପଣ ପୁଲିସ ପାଖକୁ ଯେଉଁ ଯାଇଥିଲେ ଆପଣଙ୍କୁ କିଛି ସ୍ପେଶିଆଲ ଟ୍ରିଟମେଣ୍ଟ ହୋଇଥିଲା କି? ମହିଳା ଶିଶୁ ଡେସ୍କ ଥିଲା କି? ଆପଣଙ୍କୁ କିଛି ସିରିୟସଲି ସେମାନେ ନେଇଥିଲେ କି? ମୋନାଲିସା ମ୍ୟାଡମ୍, ଝିଅର ତ ଆସିକି ହଜିବାର 5 ମାସ ପୁରି 6 ମାସ ଚାଲିବ ଏଇ 9 ତାରିଖ କି। ସେମାନେ ତ ସେତେବେଳେ କୌଣସି ଆକ୍ସନ ନେଲେନି କି ନାଇଁ, କୌଣସି ଇଏ କଲେନି, ଇନ୍ଦୁ କରି ଦେଲୁ 9 ତାରିଖରେ 14 ତାରିଖରେ ଦର୍ଜ କଲେ କେସ୍ଟାକୁ। ଏପର୍ଯ୍ୟନ୍ତ ତ କୌଣସି କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି, ଆସିକି ତ ହେଇଗଲାଣି 20-23 ଦିନ ହେଇଗଲାଣି, ପ୍ରସାରଣ ହେଲାଣି ଅର୍ଗସ ନ୍ୟୁଜରେ। ସେମାନେ ଆସୁଛନ୍ତି ଖାଲି ତତ୍ପରତା ଦେଖଉଛନ୍ତି, କହୁଛନ୍ତି କି ଆମେ କାମ କରୁଛୁ, ଏପର୍ଯ୍ୟନ୍ତ କୌଣସି କାମ କରୁନାହାନ୍ତି, ଚୁପଚାପ ବସି ଯାଇଛନ୍ତି। ଆଗରୁ ଯେମିତି ବସିଥିଲେ ପୁଣି ଏମିତି ଏବେ ବି ସେମିତି ବସିଗଲେଣି, ତାଙ୍କ ଉପରେ କଣ ବିଶ୍ୱାସ ଭରସା? ଏପର୍ଯ୍ୟନ୍ତ ସରକାରଙ୍କ ପାଖରେ କଣ ଯାଇକି କଥାଟା ପହଞ୍ଚି ପାରୁନି? ଏପର୍ଯ୍ୟନ୍ତ ସରକାର କାହିଁକି କୌଣସି ଉଚ୍ଚତର ତଦନ୍ତ କରିବା ପାଇଁ ଚେଷ୍ଟା କରୁନାହାନ୍ତି? ମୋନାଲିସା ମ୍ୟାଡମ, ଆପଣଙ୍କୁ କଣ ଲାଗୁଛି କାହିଁକି ପୁଲିସ ଆପଣଙ୍କ କଥାକୁ ସିରିୟସଲି ନେଲାନି? କାହିଁକି ସେଠି ମହିଳା ଶିଶୁ ଡେସ୍କ ନାହିଁ? ଆପଣଙ୍କୁ କଣ ଲାଗୁଛି କାହିଁକି ସେମାନେ ଆପଣଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଲେନି? ସେ ଜାଣିଛନ୍ତି ଆମେ ତ ଗରିବ ନା, ଆମେ ତ କରିପାରିବୁନୁ କୌଣସି, ଆମେ କୋଉଠିକି ଯାଇପାରିବୁନୁ, ଯାଇ ବିଞ୍ଜାରପୁର ଥାନା ପର୍ଯ୍ୟନ୍ତ ଯିବୁ, ଆଉ କୋଉଠିକି ଯାଇପାରିବୁନୁ, କିମ୍ବା କଲେକ୍ଟରଙ୍କୁ ଭେଟି ପାରିବୁନୁ କିମ୍ବା ଏସପିଙ୍କୁ ଭେଟି ପାରିବୁନୁ। ତଥାପି ଆମେ ଭେଟିଲୁ, ତଥାପି ସେମାନେ ବି ସେମାନଙ୍କର ବି ମାନେ ଦୟା ଟିକେ ବି ନାହିଁ ଆମ ଉପରେ, ଛୋଟ ଛୁଆଟା ଉପରେ ସେ କୋଉ ପରିସ୍ଥିତିରେ ଥିବ, କୋଉ ଅବସ୍ଥାରେ ଥିବ, କଣ କରୁଥିବ, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି କି, ଏପର୍ଯ୍ୟନ୍ତ ଖୋଜିବାରେ କୌଣସି ସାହାଯ୍ୟ କରୁନାହାନ୍ତି, ଏପର୍ଯ୍ୟନ୍ତ ଚୁପଚାପ ବସି ଯାଇଛନ୍ତି, ଯେମିତି ଆଗରୁ ବସି ଯାଇଥିଲେ ଏବେ ବି ସେମିତି ଚୁପିନ ବସି ଯାଇଛନ୍ତି। ମୋନାଲିସା ମ୍ୟାଡମ, ଆପଣ ଆଗରୁ ବି ରିଆକ୍ସନ ଦେଇଥିଲେ, ଯେହେତୁ ଆପଣ ଗରିବ ସେଇଥିପାଇଁ ଆପଣଙ୍କୁ ଗୁରୁତ୍ୱ ଦେଉନାହାନ୍ତି, ସେଇଥିପାଇଁ ଆପଣଙ୍କର ପିଲାର ଜୀବନ ମୂଲ୍ୟ ନାହିଁ ବୋଲି ଆପଣ ଏ କଥା ବି କହୁଛନ୍ତି ଯେ ଆପଣଙ୍କ ପିଲାର ଜୀବନ ମୂଲ୍ୟ ନାହିଁ। ସେଟା ତ କାହିଁକି ଜଣା ପଡୁଛି ତ ଠିକ ରେ, କାହିଁକି ଆମେ ଗରିବ ବୋଲି ସେଥିପାଇଁ ଆମକୁ ଅଣଦେଖା କରୁଛନ୍ତି, ଆମକୁ ଆମକୁ ପିଲାଙ୍କୁ ନ୍ୟାୟ ଦଉନାହାନ୍ତି, ତା ବୋଲି ଆମେ କଣ ଗରିବ ବୋଲି ଆମର କଣ ବଞ୍ଚିବାର କୌଣସି ଅଧିକାର ନାହିଁ? ଆମ ପିଲାମାନେ ଏମିତି ନିଖୋଜ ହେଇଯିବେ, ଆମେ କିଛି ବି କରିପାରିବୁନୁ, ହାତ ଗୋଡ ଲାଗିକି ପୁଣି ବସିଯିବୁ? ସେଇଟା ଜାଣିଛନ୍ତି ଗରିବ ଏମାନେ କିଛି କରିପାରିବେନି, ସେଇଥିଲାଗି ତ ସେମାନେ ଦାଉ ସାରିଛନ୍ତି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି କି, ଏପର୍ଯ୍ୟନ୍ତ ସରକାରଙ୍କ ପାଖରେ କଣ ପହଞ୍ଚି ପାରିଲାନି, ସରକାର କଣ ଜାଣିନାହାନ୍ତି ପିଲା କୋଉ ଅବସ୍ଥାରେ ଥିବ, କଣ କରୁଥିବ, କୌଣସି ପଦକ୍ଷେପ ନଉନାହାନ୍ତି କି? ଏପର୍ଯ୍ୟନ୍ତ ପୋଲିସ ବାଲା କିଛି କରୁନାହାନ୍ତି ଏପର୍ଯ୍ୟନ୍ତ। ଇଏ ଗୋଟେ ମାଆର ବେଦନା, ଇଏ ଗୋଟେ ମାଆର ଦୁଃଖ, ଏଇଥିପାଇଁ ତାକୁ ଗୁରୁତ୍ୱ ଦିଆଯାଉନି ସେ ଗରିବ ବୋଲି। ପରୀର ମାଆ ବି ଏ ଅଭିଯୋଗ ଆଣିଥିଲେ ଯେ ସେ ଗରିବ ବୋଲି ତାଙ୍କ କଥା ଶୁଣୁନାହାନ୍ତି। ଆଉ ବଡ଼ କଥା ହେଉଛି ଯେଉଁ ମହିଳା ଶିଶୁ ଡେସ୍କ କଥା କୁହାଯାଉଛି, ନୟାଗଡ଼ ସଦର ଥାନାରେ ତ ଆଇଆଇସି ଥିଲେ ରୀନାରାଣୀ ମ୍ୟାଡ଼ମ୍, ଜଣେ ମହିଳା, କିନ୍ତୁ ସେ କ'ଣ କଲେ? ପରୀର ମାଆକୁ ମାନସିକ ନିର୍ଯାତନା ଦେଲେ, 12 ଦିନ ଉଠେଇକି ନେଇଗଲେ, ଶ୍ରାଦ୍ଧଟିଏ ବି କରିପାରିଲେନି ପରୀର ମାଆ, ଭୋଗ ଟିକେ ଲଗେଇ ପାରିଲେନି, ପୂଜା ଟିକେ କରିପାରିଲେନି, ତା ଆତ୍ମାର ସଦ୍ଗତି ପାଇଁ ଗୋଟେ ପୂଜା ଗୋଟେ ଶ୍ରାଦ୍ଧ ବି କରିପାରିଲେନି। ଆଉ ଇଏ ହେଉଛି ସମ୍ବେଦନଶୀଳତା ମହିଳା ଶିଶୁ ଡେସ୍କର, ଜଣେ ମହିଳା ଅଫିସରଙ୍କର, ତାଙ୍କୁ କେଉଁ ତାଲିମ ଦିଆଯାଉଛି, କିଏ ତାଲିମ ଦେଉଛି, କିଏ ତଦାରଖ କରୁଛି, ଉତ୍ତରଦାୟୀ କିଏ, ରେସ୍ପନ୍ସିବୁଲ କିଏ, ଏସବୁ ପ୍ରଶ୍ନର ଉତ୍ତର ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି। ଏବେ କହୁଛନ୍ତି ସ୍ପେଶାଲ ୱିଙ୍ଗ ହବୁ, ତାହେଲେ ଇଏ ନୂଆ ବୋତଲରେ ପୁରୁଣା ମଦ ନୁହଁ ତ ଆଉ କ'ଣ? ଯଦି ମହିଳା ଶିଶୁ ଡେସ୍କ 15 ବର୍ଷ ହେଲା କାମ କରିକି ଇଫେକ୍ଟିଭଲି କାମ କରିପାରୁନି, ଇଏ ସ୍ପେଶାଲ ୱିଙ୍ଗ କ'ଣ କରିବ? ସେତିକି କର୍ମଚାରୀ ଅଛନ୍ତି ତ, ସେତିକି ଗୁରୁତ୍ୱ ଦିଆହେବ ତ? ନା ଗରିବ ଲୋକ ବୋଲି ଏମାନଙ୍କୁ ଗୁରୁତ୍ୱ ଦିଆଯିବନି? ଏଇ ଯେଉଁ 5000 ପିଲା ନିଖୋଜ ଅଛନ୍ତି, ମ୍ୟାକ୍ସିମମ୍ ତ ଗରିବ ପିଲା, ଏମାନେ ତ କହୁଛନ୍ତି ଆମେ ଗରିବ ବୋଲି ଆମକୁ ଗୁରୁତ୍ୱ ଦିଆଯାଉନି। ବିନୀତା ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବି, ଯେଉଁ କଥା କହୁଥିଲେ ପିହୁର ମା, ପରୀର ମା ବି ସେ କଥା କହୁଛନ୍ତି, ମହିଳା ଶିଶୁ ଡେସ୍କ କାହା ପାଇଁ କାମ କରୁଛି? ଏ ଗରିବମାନଙ୍କ ପାଇଁ କାମ କରୁନି କି? ତାହେଲେ ଏ ସ୍ପେଶାଲ ୱିଙ୍ଗ କ'ଣ କରିବ? ବିନୀତା ମ୍ୟାଡ଼ାମ୍, ଆଜ୍ଞା ଆପଣ ସତ କଥା କହୁଛନ୍ତି। ଏବେ ଯୋଉ ମୋନାଲିସା ମ୍ୟାଡମ୍ ଯାହା କହୁଥିଲେ, ମତେ ବହୁତ ଦୁଃଖ ଲାଗିଲା କି ତାଙ୍କ ଉପରେ ବି ଅତ୍ୟାଚାର ହେଇଛି,
ଏ ମହିଳା ଶିଶୁ ଡେସ୍କ ଯୋଉ କରିବା ପାଇଁ ଚାହୁଁଛନ୍ତି ଏମାନେ ଏମାନେ ତ ଯେତେବେଳେ ମହିଳା ଗୋଟେ ଥାନାକୁ ଯାଉଛି ତାକୁ ତ ଏମାନେ ଇଜ୍ଜତ ଦେଇକିରି କଥା ହେଇପାରୁନାହାନ୍ତି। ଆଉ ମୁଁ ଆପଣଙ୍କୁ ଜଣେଇ ଦେଉଛି ଯେ ଯେତେବେଳେ ମୁଁ ରାମପୁରର ପୀଡ଼ିତାକୁ ନେଇକିରି ଯାଇଥିଲି ସେ ଯେତେବେଳେ ପ୍ରଥମ ଥର ମୋତେ କମ୍ପ୍ଲେନ୍ କରିଥିଲେ କି ଏମିତି ଏମିତି ସରପଞ୍ଚ ତାଙ୍କ ସାଙ୍ଗରେ ପ୍ରକ୍ରିୟା ବ୍ୟବହାର 6 ମାସ ହେଲାଣି କରୁଛନ୍ତି, ସେଇଠି ମଧ୍ୟ ସେ ଏଇ ସେମ୍ କଥା ହିଁ କହିଥିଲେ କି ମୁଁ ଗରିବ ବୋଲିକିରି ମୋ ଉପରେ ଏତିକି ଅତ୍ୟାଚାର ହଉଛି, ମୁଁ ଆଜି ଥାନାକୁ ପଳେଇବି ମ୍ୟାଡମ, କାଲି ମୋତେ କିଏ ମର୍ଡର କରିକି କୋଉଠି ଫୋପାଡ଼ି ଦବ ମୁଁ ଜାଣିପାରିବିନି। ସେଇଥିପାଇଁ ସେ ମୋର ସାହାଯ୍ୟ ନେଇଥିଲେ କି ମୁଁ ଗୋଟେ ମହିଳା ଗୋଟେକୁ ନେଇକିରି ଯିବି, ଗୋଟେ ଆଇନଜୀବୀକୁ ନେଇକିରି ଯିବି, ଯାହାକି ମୁଁ ସେଫ୍ ହେଇଯିବି, ମୋ ପରିବାର ବି ସେଫ୍ ହେଇଯିବେ। ସେ ଯଦି ପୋଲିସ ଉପରେ ବିଶ୍ୱାସ କରିଥାନ୍ତେ, ଏଇ ୱିଙ୍ଗସ୍ ଯଦି ଏମିତି ଭଲ ଭାବରେ କାମ କରୁଥାନ୍ତା ତ ସେ ମହିଳା ଯାଇକିରି ମହିଳା ଥାନାରେ ଯାଇକିରି କମ୍ପ୍ଲେନ୍ କରିଥାନ୍ତେ କି କୌଣସି ମହିଳା ଲେଡିଜ୍ ପୋଲିସକୁ କହିଥାନ୍ତେ, କାରଣ ସେମାନଙ୍କ ଉପରେ ଆପଣ ସତ କଥା କହିଲେ ମୋନାଲିସା ମ୍ୟାଡମ କି ଏମାନଙ୍କ କୌଣସି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏମାନେ କିଛି କରୁନାହାନ୍ତି। ଏମାନଙ୍କର କେବଳ କେବଳ ଗୋଟେ ରାଜନୀତି କରୁଛନ୍ତି ଶାସକ ଦଳର, ଯେ ଆମେ ମହିଳାମାନଙ୍କ ପାଇଁ ଏ କାମ କରୁଛୁ, ଆମେ ମହିଳାମାନଙ୍କ ପାଇଁ ତତ୍ପରତା ଦେଖାଉଛୁ, ଆମେ ମହିଳାମାନଙ୍କର ସୁରକ୍ଷା କରୁଛୁ, ସେଇଥିପାଇଁ ଏ ୱିଙ୍ଗସ୍ କରିବା ପାଇଁ ଏମାନେ ଚେଷ୍ଟା କରିକିରି। ହଁ ଗୋଟେ କଥା କହୁନାହାନ୍ତି, ଯେତେବେଳେ ଥାନାକୁ ଆମେ ସମସ୍ତେ ଯାଉଛୁ ଆମେ ଗୋଟେ କମ୍ପ୍ଲେନ୍ ନେଇକିରି ଯାଉଛୁ, ଆପଣ ଯଦି ମହିଳା ୱିଙ୍ଗସ୍ କରିବେ ଆପଣ ଯଦି ଠିକ ଅଛି ଆପଣଙ୍କର ହିସାବରେ ଆପଣଙ୍କର ମହିଳା ୱିଙ୍ଗସ୍ କାମ କରିବ, ସେ ତାହେଲେ ପରୀର ମା କାହିଁକି ଏମିତି ମାଡ଼ ଖାଇଲେ? ପରୀର ମା, ପିହୁର ମା, ଆଶୁର ମା ସମସ୍ତେ କୁଆଡେ ଗଲେ? ଏବେ ପର୍ଯ୍ୟନ୍ତ କୁନ୍ଦୁଲି ପୀଡିତାଙ୍କର ମାଙ୍କୁ କାହିଁକି ନ୍ୟାୟ ମିଳିନି? କାହିଁକି ବି ନ୍ୟାୟ ମିଳିନି? ଏମିତି ନ୍ୟାୟ ପାଇଁ ଲଢେଇ କରୁଥିବା ଜଣେ ପୀଡ଼ିତା ଆମ ସହିତ ଯୋଡ଼ି ହୋଇଛନ୍ତି, ଇପ୍ସିତା। ଇପ୍ସିତା, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ କଥା ଆପଣ କେମିତି ଲଢୁଛନ୍ତି, ଯେଉଁ ନ୍ୟାୟର ଲଢ଼େଇ ଆପଣଙ୍କୁ ଏ ଭୁବନେଶ୍ୱରରେ ମହିଳା ଥାନାକୁ ଯାଇଛନ୍ତି, ସେମାନେ ଆପଣଙ୍କୁ କେମିତି ଟ୍ରିଟ୍ କରୁଛନ୍ତି, ଆପଣ ଯେଉଁ ଅଭିଯୋଗ ନେଇଥିଲେ ତାକୁ ଶୁଣିଛନ୍ତି କି? ଇପ୍ସିତା, ସର୍ବପ୍ରଥମ ସମସ୍ତଙ୍କୁ ନମସ୍କାର। ସାର୍, ମୁଁ ଅଲରେଡ଼ି ମହିଳା ଥାନାରେ କମ୍ପ୍ଲେନ୍ କଲିଣି, ଜୁନ୍ 26 ତାରିଖରୁ ମୋର କେସ୍ ରେଜିଷ୍ଟ୍ରି ହେଲାଣି। କେସ୍ ରେଜିଷ୍ଟ୍ରି ପରେ ମୁଁ ବହୁତ ଦୌଡ଼ିଛି ମହିଳା ଥାନାକୁ, ମୁଁ ମୋ ରିଲେଟିଭ୍ ମାନେ ବହୁତ ଯାଇ ଯାଇକିରି ମାନେ ହାରାସ ହେଇସାରିଛୁ। ତାପରେ ମୁଁ ଯେତେବେଳେ ମୁଁ ଷ୍ଟାର୍ଟିଂ ମହିଳା ଥାନାକୁ ଯାଇଥିଲି, ଲକଡାଉନ୍ ହେଇଥିଲା, ସେତେବେଳେ କେହି ମୋର ଫାଷ୍ଟ କମ୍ପ୍ଲେନ୍ ହିଁ ରଖିନଥିଲେ, ମୋତେ ଫେରାଇ ଦେଇଥିଲେ। ତାପରେ ମୁଁ ଯେତେବେଳେ କିଛି ମିଡ଼ିଆ ଭାଇମାନଙ୍କୁ ସାଙ୍ଗରେ ନେଇକିରି ଗଲି, ତାପରେ ସେମାନେ ମୋର କମ୍ପ୍ଲେନ୍ ରଖିଲେ, ବାରମ୍ବାର ସେମାନେ ମୋ ଇନ୍ଲଜ୍ମାନଙ୍କୁ ଡାକିଲେ ଫୋନ୍ କରିକି, ସେମାନେ କୌଣସି ରେସ୍ପଣ୍ଡ କଲେନି। ରେସ୍ପଣ୍ଡ ନ କରିବା ପରେ ମ୍ୟାଡ଼ାମ୍ ବି ତାଙ୍କ ପାଇଁ କିଛି ବି ସେମିତି ଆକ୍ସନ୍ ନେଲେନି। ତାପରେ କେସ୍ ହେଲା, କେସ୍ ହେଲା ପରେ ସେମାନେ କୋର୍ଟକୁ ଆସିଲେ, ଆମର ଥାନାକୁ ଆସିଲେ, ଥାନାରୁ କେସ୍ ନମ୍ବର ନେଇକିରି ଆଣ୍ଟିସେପ୍ଟାରି ବେଲ୍ ନେଲେ, କିନ୍ତୁ ମୋ ହଜବେଣ୍ଡଙ୍କର ବେଲ୍ ରିଜେକ୍ଟ ହୋଇଗଲା ହାଇକୋର୍ଟରୁ। ବେଲ୍ ରିଜେକ୍ସନ୍ ଅଲରେଡ଼ି 7 ମାସ ହୋଇସାରିଲାଣି, ମ୍ୟାଡ଼ାମଙ୍କ ପାଖକୁ ମୁଁ ବାରମ୍ବାର ଦୌଡ଼ିଛି, କିନ୍ତୁ ମ୍ୟାଡ଼ାମ କୌଣସି ପ୍ରକାର ମୋତେ ନ୍ୟାୟ ପ୍ରଦାନ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ମୁଁ ଯେତେଥର ମ୍ୟାଡ଼ାମଙ୍କ ପାଖକୁ ଯାଇଛି ସେ ଖାଲି ମୋତେ ଆଶ୍ୱାସନା ହିଁ ଦେଇଛନ୍ତି, ଆଶ୍ୱାସନା ଦେଇକି ମୋତେ ଫେରାଇ ଦେଇଛନ୍ତି। ମିଛରେ ଥରେ ଖାଲି ରେଡ୍ କରିବା ପାଇଁ ଗଲେ, କିନ୍ତୁ କିଛି ବି ଆମେ ପାଉନୁ ଆକ୍ୟୁଜ୍ଡକୁ ବୋଲି କହିଦେଲେ, କିନ୍ତୁ ଆମେ ଯେତେବେଳେ ନିଜେ ମୁଁ ଗୋଟେ ପୀଡ଼ିତା ହେଇକିନା ବି ମୁଁ ଯାଇକି ତାଙ୍କ ଦୁଆର ମୁହଁକୁ ଗଲି, ସେତେବେଳେ ସେମାନେ ଡାକିକିନା ସେ ପିଲାକୁ ସେଠି ମିଟିଂରେ ବସେଇ ପାରୁଛନ୍ତି, ତା ମାନେ ସିଏ ଆଭେଲେବୁଲ୍ ଅଛି, ମ୍ୟାଡ଼ାମ ସେ କେଉଁଠି ଅଛି କ'ଣ କରୁଛି ସବୁ ଜାଣୁଛନ୍ତି, ଇନଫର୍ମେସନ୍ ପାଉଛନ୍ତି, ଫିର୍ ବି ଆରେଷ୍ଟ କରୁ ହିଁ ନାହାନ୍ତି। ଅଲରେଡ଼ି 7 ମାସ ହେଇଗଲାଣି ମୋତେ ନ୍ୟାୟ ଦେବା ନାଁରେ ସେ ମୋ ସହିତ ଏମିତି ଖେଳୁଛନ୍ତି। ଆପଣ କେଉଁଭଳି ଭାବେ ନିର୍ଯାତନାର ଶିକାର ହୋଇଛନ୍ତି ଏବଂ କେଉଁ ଅଭିଯୋଗ ନେଇକି ଆପଣ ମହିଳା ଥାନାକୁ ଯାଇଥିଲେ? ନିର୍ଯାତନା ସାର୍, ମୁଁ ବାହା ହେଇଥିଲି 2019 ମସିହା ମେ ମାସ 14 ତାରିଖରେ, ମନ୍ଦିରରେ ବିବାହ ହେଇଥିଲା ମୋର। ବିବାହ ପରେ ଆମେ ଯେତେବେଳେ ଭୁବନେଶ୍ୱରରେ ଆସିକିରି ରହୁଥିଲୁ, ସ୍ୱାମୀ ସ୍ତ୍ରୀ ଆମେ 2 ଜଣ ଚଳୁଥିଲୁ। ତାପରେ ମୁଁ ଇଭେଣ୍ଟସରେ କାମ କରେ, ଇଭେଣ୍ଟସରୁ ମୋର ଯାହା ଇନକମ୍ ହୁଏ, ହଜବେଣ୍ଡଙ୍କର ସେମିତି କିଛି ଇନକମ୍ ସୋର୍ସ ନଥିଲା। ତାପରେ ବି ଆମେ ମିଶିକିରି ବହୁତ ଶାନ୍ତିରେ ଚଳୁଥିଲୁ, କିନ୍ତୁ ଯେତେବେଳେ 4-5 ମାସ ପରେ ସେ ଜାଣିଲେ ଯେ ପ୍ରେଗନେନ୍ସି ପଜିଟିଭ୍ ମୋର ଅଛି, ସେଠୁ ସିଏ ମୋତେ ବହୁତ ଟର୍ଚର୍ ବାଡ଼ିଆବାଡ଼ି କରିଛନ୍ତି ଆବର୍ସନ୍ କରିଦେବା ପାଇଁ। ମୁଁ ଯେତେବେଳେ ରାଜି ନହେଲି, ତାପରେ ମୋ ଅନ୍ୱିନିଂରେ ସିଏ ଦିନେ ଆଣିକିରି ମୁଣ୍ଡ ବିନ୍ଧା ମେଡ଼ିସିନ୍ କହିକି ମୋତେ ମେଡ଼ିସିନ୍ ଆବର୍ସନ୍ ଟାବଲେଟ୍ ଆଣିକି ଦେଇଦେଇଛନ୍ତି। ତାପରେ ବହୁତ ମାଡ଼ ବାଡ଼ିଆ ପିଟା ବି କରିଛନ୍ତି, ସେ ମାଡ଼ ଇଫେକ୍ଟରେ କି ସେ ମେଡ଼ିସିନ୍ର ଇଫେକ୍ଟରେ ମିସ୍କରେଜ୍ ହେଇଗଲା। ତାପରେ ମୁଁ ହସ୍ପିଟାଲକୁ ଗଲି, ସେଠୁ ଭଲ ହେଇକି ଫେରିଲି, ତାଙ୍କ ଘର ଲୋକ ବି ମୋତେ ବାଇ ଫୋନ୍ରେ ଆସିକି ବାରମ୍ବାର ଜୀବନରୁ ମାରିଦେବାର ଧମକ ଦେବା, ମୋଠୁ ପଇସାପତ୍ର ଛଡ଼େଇକି ନେବା। ସେ ତାଙ୍କ ହଜବେଣ୍ଡଙ୍କ ନାଁ ହେଉଛି ସୌମ୍ୟରଞ୍ଜନ ଶତପଥୀ, ତାଙ୍କ ସାନ ଭାଇ ଅଛନ୍ତି ଜଣେ ସ୍ମୃତିରଞ୍ଜନ ଶତପଥୀ ଦିଅର, ସିଏ ବି ଆମ ସହିତ ରହୁଥିଲେ। ତାଙ୍କର ବି ମୋ ପ୍ରତି ମାନେ ସବୁବେଳେ ଅତ୍ୟାଚାର ସବୁବେଳେ ବଢ଼ି ଚାଲିଲା, ଦୁଇ ଭାଇ ମିଶିକି ନିର୍ଯାତନା ଦିଅନ୍ତି, ଏମିତିକି ସୌମ୍ୟରଞ୍ଜନ ତାଙ୍କ ସାନ ଭାଇଙ୍କ ସହିତ ସମ୍ପର୍କ ରଖିବା ପାଇଁ ମଧ୍ୟ ଅତି ସମୟରେ ବାଧ୍ୟ କରନ୍ତି। ତାଙ୍କ ସାନ ଭାଇ ମିସ୍ବିହେଭ୍ କରୁଛନ୍ତି ଜାଣିକିରି ବି ତାଙ୍କ ସାମ୍ନାରେ ସିଏ ତାଙ୍କୁ କୌଣସି ବି କେବେ ବି ଅବଜେକ୍ସନ୍ କରିନାହାନ୍ତି। ତାଙ୍କ ଘର ଲୋକଙ୍କୁ ଏସବୁ ବିଷୟରେ ମୁଁ ଜଣେଇଲି, ଯେତେବେଳେ ଶାଶୁଘର ଲୋକଙ୍କୁ ସେମାନେ ଓଲଟି ମୋତେ ଦୋଷ ଦେଲେ, ତାପରେ ଦୁଇ ଭାଇ ମୋତେ ଲକଡାଉନ୍ ଯେତେବେଳେ ମୋର ଇନକମ୍ ସୋର୍ସ ପୁରା ବନ୍ଦ ହେଇଗଲା, ମୋତେ ଏକୁଟିଆ ଭୁବନେଶ୍ୱରରେ ସାର୍ ଛାଡ଼ି ଦେଇକିରି ସେମାନେ ତାଙ୍କ ଗାଁକୁ ପଳେଇଲେ।
गाँ को जीबा परे भी मु बारंबार फोन करिछि तांको घर लोकंकु इन्फॉर्म करिछि मोर देह खराब मते एठी आसी कि मो कथा बुझो ये करो से माने सेठी जाई कि हस्बैंड कहउछंती मु से झियो को चिनिनी मु बाहा हेइनी मु जानिनी किछि नै एमती मिछोर जाई कि गाँ लोकंकु सेठी कहउछंती ता परे जते बळे मु केस फाइल कली ता परे भी जाई कि घर सामना रे तांकर सरपंच को डाक मीटिंग बसा हला मैडम भी तांको घर को रेड करने गले कि कहले कि आम से पिला को पाऊनु तापर मुँ आसिक बारंबार मैडम को कम्प्लेन करुच्ची कि तार बेल रिजेक्ट हो जाए हाईकोर्ट रु ताको आरेस्ट करूँ कि मैडम आरेस्ट करूना आपर्तंत तार रिलेट मान घर आराम बुलू नि महिला थाना को आप जाऊँगी महिला थाना ईप्सिता न्याय मिल पार नहीं स्पेशल विंग कौन करी स्वतंत्र भाव महिला थाना अच्छी एवं सी न्याय दे पार ना कथा कई शुणुना तेल ए स्पेशल विंग कौन काम करे नुआ बोतल पुराणा मद नुह कि ईप्सिता आपण को थाना अधिकारी बा जे तदंतकारी अधिकारी सी आपण को कौन कौन जे आपण को केमती न्याय मिले कौन कौन कथा कहूना खाली सुगार कोटेड कथा मत कहते मुझे जिते भी जाऊँ कौन मो आयो जी थे केस्र सी बारंबार मुझे जो फोन करुच्ची आयो मत रेस्पोंड कर मो देह खराब अच्छी सर आठ मस हो गलानी सी मत गोटे कथा कही चलते मो देह खराब अच्छी आज मुझे ड्यूटी रू अफ्रे अच्छी आज मोर ये अलग कम अच्छी काली से अलग कम अच्छी एमती मत बाहाना बतईक चलते देन मुझे से कथा मैडम को लास्ट टाइम मुझे अर्गस भी लाइव आसी तापर जो मैडम को पाखक गली मुझ मैडम कहली मैडम आ मो केस कथ कौन है आयो मैडम तो सब बेले कहते देह खराब ना मैडम जदि न करुँचे से केस्र रेस्पनसबिलिटी मुझे से फाइल पत्र सब काढ़ निजे देखिले सब स्टडी कले तापर कहले हाँ मुझ कम करदेवी कहीक सर आज की दि मस हो से कौन सी प्रकार आक्शन तापर नहीं ना से आक्यूज बुलू आराम कि मैडम ताको आरेस्ट ही करूना मानते कोर्ट रे भी बेल रिजेक्ट बेल रिजेक्ट होलरेडी सात मस हो महिला थाना अधिकारी ये उत्तर रखत जे सीता जो अभोग आणुंट कहीं आक्शन होना कहीं गिरफ होना ये तो बड़ कथा ये सांघातिक अभोग जे बेल रिजेक्ट किंतु एक्शन होनी कहीं एक्शन होनी ये ये प्रश्नर उत्तर किए दबो जे गणे साधारण महिला बोली से जो अभोग आणबे एगेन्स्ट एक्शन होनी विनीता मैडम कौन एक्शन देवाई चाहिए जो कथा आप सीता शुणुते आज्ञा मुझे शुणुली कथ शुणिक बहुत दुख लगला कि एवं पर्यटन कौन सी एक्शन है एक्चुअली ये जिते केस कले डोमेस्टिक वायलेंस केस अरेस्ट करा सी अरेस्ट करना तो बहुत दुखर खबर हाँ मुझे भावुची जे हे तो शासक दल रोसी नेता हजबैंड खबर दे दे शासक दल फोन कर दे थे महिला थाना चुपी जाइए एमंर तो एमती गुंडागर्दी चली तो मुरी केस रु प्रथम थर रु जड़ित अच्छी आप जानते तो जिते बड़ी केस को एडे बड़ केस एत बड़ आंदोलन हो गला समस्त को डाइवर्ट कर दिगला तो ये तो आपको कथा को तो साधारण केस हिसाब से ही नहीं थे मैडम जो कहले यू पीड़िता मान जहाँ भी अत्याचार हो सब शासक दल रभाव हि जिते दिन पर्यंत ये विजु जनता दल रभाव रही थी ना कौन महिला थाना कम करेंगे ना कौन पुलिस कम करेंगे ना ये कौन लोक दुख बुझी पारे ना ये गरीब लोक करेंगे ना ये छोट छुआ के सापरिवे यहाँ ही मोर लास्ट गोटे कथा मुझे कहीदी कि ये महिला विंगस जो करने चाहती केवल केवल गोटे प्रहसन कर लोक ललिपप दौरा एमने कहते आम एम महिला मान सुरक्षा देखु कौन सी कम हम ना एबू सब जानते परी केस रु भी समस्ते जान लें बिहू केस रु भी जान लें कुंडली केस रु भी समस्ते जान सारे आपण मैंने महिला मान सुरक्षा देवे आपण मैंने न्याय देवे यू आप कथु ही जना पड़ी तो विंगस करदे किसी हमने किसी कर प्रभाव जिते दिन गुंडारा चली थोड़े किसी कौन कम कर धन्यवाद आम सहित आईनजीवी विनीता दास जोड़ी किसी करें से जो रिएक्शन दौले किपरें स्पेशल विंग कौन करे हूँ नुआ बोतल पुराणा मद माने बोतल नुआ किंतु मद पुराणा ये आगु महिला शिशु डेस्क अच्छी स्पेशल विंग करी ये गोटे धूआ बाण नुह कि ईप्सिता आपण न्यायर लड़ाई आग को केमती लड़े लड़ाई करने बाहर की आसती किंतु मैडम कहा प्रेसर रे आज एमती होती ना सी किसी पैसा पत्र आनी कि ना मोठू से एक्सपेक्ट कर पैसा
ମୁଁ ସେଇ କଥା କହୁଛି, ମୁଁ ଏତେ ଏଭିଡେନ୍ସ ଦେବା ପରେ, ମେଡିକାଲ ଡକ୍ୟୁମେଣ୍ଟସ, ମୋବାଇଲ ରେକର୍ଡ, ଭିଜୁଆଲ, ସବୁ କିଛିର ପ୍ରମାଣ ଦେଲା ପରେ, ଯାହା ବି ମୁଁ ଆଲିଗେସନ୍ ଆଣିଛି, ସବୁ ଆଲିଗେସନ୍ର ଏଭିଡେନ୍ସ ମୁଁ ମ୍ୟାଡ଼ାମଙ୍କ ପାଖରେ ଦେଲା ପରେ, ଯେତେବେଳେ ବେଲ୍ ରିଜେକ୍ସନ୍ ହେଇଯାଇଛି ହାଇକୋର୍ଟରୁ, ମାନେ ମ୍ୟାଡ଼ାମ ମୋତେ କହୁଛନ୍ତି କ'ଣ 498A ଲାଗିଛି, 498A ଡୋମେଷ୍ଟିକ୍ ଭାଇଲେନ୍ସରେ ଆରେଷ୍ଟ ନାହିଁ, ସୁପ୍ରିମକୋର୍ଟଙ୍କର ଅର୍ଡ଼ର ନାହିଁ। ଠିକ୍ ଅଛି, ମୁଁ ସେଇ କଥା ହିଁ ମ୍ୟାଡ଼ାମଙ୍କୁ ବି ଗୋଟେ ଜିନିଷ ପଚାରିବା ପାଇଁ ଚାହୁଁଛି। ମ୍ୟାଡ଼ାମ 313 ଲାଗିଛି, ଯେଉଁଟାକି ଗୋଟେ ନନ୍ ବେଲେବୁଲ ୱାରେଣ୍ଟ, 313 ପରେ 354 ବି ଲାଗିଛି, 408 ଲାଗିଛି, 46 ଲାଗିଛି, ଏମିତି 48 ଲାଗିଛି, ତ ଏମିତି 8ଟା ଦଫା ଲାଗିଛି। କ'ଣ 8ଟା ଦଫାରୁ ଗୋଟେରେ ବି ଆରେଷ୍ଟ ନାହିଁ? ଯଦି ଆରେଷ୍ଟ ନାହିଁ ତାହେଲେ ହାଇକୋର୍ଟ କ'ଣ ପାଇଁ ବେଲ୍ ରିଜେକ୍ଟ କଲେ? ଯଦି ବେଲ୍ ରିଜେକ୍ଟ ହେବାର 7 ମାସ ବିତିଗଲାଣି ତାହେଲେ ମ୍ୟାଡ଼ାମ ବସିକି କ'ଣ କରୁଛନ୍ତି? ଖାଲି ସୁଗାର କୋଟେଡ଼ କଥା କହୁଛନ୍ତି, ଖାଲି କହୁଛନ୍ତି କାମ କରିଦେବି, ଆଇଦର ସିଏ ତାଙ୍କ ପାଖରୁ ପଇସା ଖାଇଛନ୍ତି କି କୌଣସି ଶାସକ ଦଳ ପାଖରୁ, ସିଏ ମ୍ୟାଡ଼ାମ ଯେମିତି କହୁଥିଲେ ବନିତା ମ୍ୟାଡ଼ାମ, ସିଏ ସେଇଭଳିଆ କୌଣସି କାହା ପାଖରୁ ଗୋଟେ ଡୋମିନେଣ୍ଟ ହେଇକିରି ଆଜି କାମ କରୁନାହାନ୍ତି। ନିହାତି, ବହୁତ ଧନ୍ୟବାଦ ଦୀପ୍ସିତା, ଆପଣ ନ୍ୟାୟର ଲଢ଼େଇ କରୁଛନ୍ତି ଏବଂ ବଡ଼ କଥା ହେଉଛି ଯେ ଆପଣଙ୍କୁ ନ୍ୟାୟ ଦେବାରେ ଇଏ ପୁଲିସ ଅବହେଳା କରୁଛି, ତାହେଲେ ମହିଳା ଶିଶୁ ଡେସ୍କ କି କାମ କରିବ? ମୋନାଲିସା ମ୍ୟାଡ଼ାମ, ଆପଣଙ୍କ ରିଆକ୍ସନ୍ ନେବି, ଆପଣ ଏ ଯାଜପୁର ପୁଲିସ୍ଠୁ କିଛି ଆଶା ରଖିଛନ୍ତି କି ଯେ ନାଇଁ ସେମାନେ ପିଉକୁ ଖୋଜିକି ଆଣିଦେବେ? ବିଲକୁଲ ଆଶା ଭରସା ନାହିଁ, ଯେହେତୁ 5 ମାସ ବିତେଇ ଦେଇଥିଲେ, ଏବେ ଆସୁଛନ୍ତି ତତ୍ପରତା ଦେଖେଇକି କହିଲି କି ଆମେ କାମ କରୁଛୁ, ଏବେ ଚୁପକିଣି ବସି ଯାଇଛନ୍ତି ତାଙ୍କ ଜାଗାରେ। ମୁଁ ଫୋନ କଲାବେଳକୁ କହୁଛନ୍ତି ଆମେ ତମ କାମରେ ଲାଗିଛୁ, ଏପର୍ଯ୍ୟନ୍ତ କୌଣସି କାମ କରୁନାହାନ୍ତି, କହୁଛନ୍ତି ଆକୁ ପଚାରୁଛୁ ତାକୁ ପଚାରୁଛୁ। ତାକୁ ଗୋଟେ ଧରିକି ଆଣିଥିଲେ ଉତ୍ତରପ୍ରଦେଶରୁ, ଧରିକି ଆଣିଥିଲେ ତାକୁ ପଚାରୁଛୁ, ଏମିତି କହିକି ଆମେ ଲାଗିଛୁ ତମ କାମରେ, କିନ୍ତୁ କୌଣସି କାମ କରୁନାହାନ୍ତି। ମୋର ବି କୌଣସି ଭରସା ନାହିଁ ଏଇ କାମ କରିବେ ବୋଲି। ନିହାତି, ବହୁତ ଧନ୍ୟବାଦ ମୋନାଲିସା ମ୍ୟାଡମ ଥିଲେ ଯୋଉ କଥା କହୁଛନ୍ତି, ଇଏ ମାଆର ହୃଦୟର କଥା। ସେ ମା କହୁଛି ଯେ ତାର ଭରସା ନାହିଁ, ତାର ବିଶ୍ୱାସ ନାହିଁ ଏ ପୁଲିସ ଉପରେ, ଏ ବ୍ୟବସ୍ଥା ଉପରେ। ସାଧାରଣ ମାଆଟିଏର, ଗରିବ ମାଆଟିର ଆସ୍ଥା ନାହିଁ କି ବିଶ୍ୱାସ ନାହିଁ, ତାହେଲେ ସ୍ପେଶାଲ ୱିଙ୍ଗ କାହା ପାଇଁ ହେବ? ଇଏ ମହିଳା ଶିଶୁ ଡେସ୍କ କାହା ପାଇଁ? ଯଦି ସିଏକ୍ରେ ଇଫେକ୍ଟିଭଲି କାମ କରିପାରୁନି, ଏ ସ୍ପେଶାଲ ୱିଙ୍ଗ କ'ଣ କାମ କରିବ? ସେଇଥିପାଇଁ ଆମେ ଏ ପ୍ରଶ୍ନ ଉଠାଇଛୁ ଯେ ପରି ପ୍ଲସ୍ 5000 ଡେସ୍କରୁ ୱିଙ୍ଗ, ନୂଆ ବୋତଲରେ ପୁରୁଣା ମଦ। ଏବେ ଆପଣ ଡିସାଇଡ଼ କରନ୍ତୁ, ଇଏ ଧୂଆଁ ବାଣ ନୁହଁ ତ ଆଉ କ'ଣ? ସମସ୍ୟା ସହିଛି, ବିଗ୍ ବ୍ରେକିଂକୁ ଏଇଠି ରଖୁଛି, ନମସ୍କାର।